ଅଛି ତ ଯେଉଁମାନେ ବି ଛିଡ଼ା ହେଇଛନ୍ତି ଯେଉଁମାନେ ଠିଆ ହେଇଛନ୍ତି ଠିକାଦାର ଭାଇ ଭଉଣୀ ମାନଙ୍କୁ ଟିକେ ନମସ୍କାର ଆଉ ଯେଉଁମାନେ ଚୌକିରେ ବସିଛନ୍ତି ଆଜ୍ଞା ଚୌକିଦାର ମାନଙ୍କୁ ଆଜ୍ଞା ନମସ୍କାର ଆଉ ଯେଉଁମାନେ ମୋ ବୟସର ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜ୍ଞା ପାଖକୁ ଯାଇ ତ ହଁ କରିପାରିବିନି ତ ଏଇଠୁ ଗୋଟେ ହ୍ୟାଲୋ ହାଇ ମାରିଦେଉଛି ଆଜ୍ଞା ମୁଁ ତ ଏଠିକି ଆସିଲି ଆପଣମାନେ ଦେଖିଥିବେ ବହୁତ କୁନି କୁନି ଛୁଆମାନେ ଏଠି ସବୁ ମାନେ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି ଆଜ୍ଞା ତାକୁ ଦେଖିକି ମୋ ସ୍କୁଲ ବେଳର କଥା ମନେ ପଡ଼ିଗଲା ଆପଣମାନଙ୍କର ସ୍କୁଲ ବେଳର କଥା ଆପଣଙ୍କର ମନେ ପଡ଼େ ଆଜ୍ଞା ମୋର ଗୋଟେ ସାର୍ଙ୍କ ହାପୁଡ଼ରେ ପଡ଼ିଗଲା ସେ ସାର୍ଙ୍କ ନାଁ ହେଉଛି ବିକାଶ ସାର୍ ଯିଏକି ଆଜ୍ଞା ଏଇ ଛୋଟ ଛୁଆଙ୍କ ସ୍କୁଲରେ ଆଜ୍ଞା ପଢ଼ାଉଛନ୍ତି ଆଜ୍ଞା ଆମ ବେଳେ ଯେତେବେଳେ ଆମେ ପାଠ ପଢ଼ିଥିଲୁ ଆପଣମାନେ ଜାଣିଥିବେ 1995 ମସିହା କଥା ଆଜ୍ଞା କହିବି ଏ ପର ଆଜ୍ଞା ଆମେ ପଢ଼ୁଥିଲୁ ଏ ପର ଆପଣ ବି ପର ବଲ ସି ପର କ୍ୟାଟ ଆମେ ଏଇଟା ପଢ଼ୁଥିଲୁ ଆଜ୍ଞା ଆଜିକାଲି ଯେଉଁ ରୋମାଣ୍ଟିକ ସାର୍ ମାନେ ଆସିଲେଣି ସିଏ ଆଜ୍ଞା ଏ ପର ଆପଣ ବି ପର ବଲ ଆଜ୍ଞା ପଢ଼ାଉନାହାନ୍ତି ସିଏ ଆଜ୍ଞା ଆରମ୍ଭ କଲେଣି ଏ ପର ଅଞ୍ଜଳି ବି ପର ବେବି ସି ପର ଡଲି ଡି ପର କ୍ୟୁଟି ଆଜ୍ଞା ଏଇଭଳି ଭାବରେ ସିଏ ପଢ଼ାଇଲେଣି ଆଉ ଆଜ୍ଞା କୋଭିଡ଼ ଆସିଲା ପରେ ପରେ କୋଭିଡ଼ ଆସିଲା ପରେ ପରେ ଯେଉଁ ସାର୍ ମାନେ ଆଜ୍ଞା ପାଠ ପଢ଼ାଉଛନ୍ତି ସିଏ ଆଜ୍ଞା ଏ ପର ଆପୁଲ ନା ଏ ପର ଅଞ୍ଜଳି ପଢ଼ାଉଛନ୍ତି ତାହେଲେ କ'ଣ ପଢ଼ାଉଛନ୍ତି ଆଜ୍ଞା କହିଲେ ପରେ ଯେଉଁମାନେ ଆସିଛନ୍ତି ସିଏ ଆଉ ଏ ପର ଆପୁଲ ଏ ପର ଅଞ୍ଜଳି ପଢ଼ାଇଲେ ସିଏ ଆଜ୍ଞା ଆରମ୍ଭ କଲେ ଏ ପର ଆଣ୍ଡ୍ରଏଡ଼ ବି ପର ବ୍ଲଗିଙ୍ଗ ସି ପର କମେଣ୍ଟ ଡି ପର ଟୁଏଟ ଇ ପର ଏଡିଟିଙ୍ଗ ଏଫ୍ ପର ଫଲୋଇଙ୍ଗ ଜି ପର ଗାଇଜ ଏଚ୍ ପର ହ୍ୟାଲୋ ଗାଇଜ ଏଲ୍ ପର ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ ଏଇଭଳି ଭାବରେ ସିଏ ଆଜ୍ଞା ପଢ଼ାଉଛନ୍ତି ଆଜ୍ଞା ଯଦି ଛୋଟ ଛୁଆଙ୍କ ସ୍କୁଲରୁ ଆଜ୍ଞା ଆମେ କଲେଜକୁ ଯିବା ଆଜ୍ଞା ଆଜିକାଲିକା କଲେଜର କଥା ଜାଣିଥିବେ କେଉଁମାନେ ସବୁ କଲେଜର ପିଲା ଅଛନ୍ତି କଲେଜର ପିଲା ଆଜ୍ଞା ଟିକେ ହାତ ଟେକନ୍ତୁ ଯେଉଁମାନେ କଲେଜର ପିଲା ଅଛନ୍ତି ଆଜ୍ଞା ଗୋଟେ ସାର୍ ମୋତେ କହିଲେ ଆଜ୍ଞା ସର୍ଟରେ ସାରିଦେବା ପାଇଁ ଆଜ୍ଞା ଗୋଟିଏ ଧାଡ଼ିରେ ମୁଁ ଆଜ୍ଞା ସାରି ଦେଉଛି କେଉଁମାନେ ସବୁ ବିବାହ କରିଛନ୍ତି ମୋତେ ଟିକେ ହାତ ଟେକିଲେ ଆଜ୍ଞା କେଉଁମାନେ ବିବାହିତ ଅଛନ୍ତି ଆଜ୍ଞା ବିବାହିତ ପାଇଁ ଗୋଟେ ଭିଡ଼ିଓଟେ ମୁଁ କରିଥିଲି ଆଜ୍ଞା ବହୁତ ଭାଇରାଲ ହେଇଥିଲି ଆଜ୍ଞା ଗୋଟେ ର୍ୟାପ୍ ଆକାରରେ ତାକୁ କମେଡ଼ିରେ ମୁଁ କରେଇ ଦେଉଛି ଆଜ୍ଞା ଶାଳୀ ପୁରାଣ ଏଇ ରିସେଣ୍ଟଲି ମୋର ଭାଇରାଲ ହେଇଛି ଶାଳୀ ପୁରାଣ ଆଜ୍ଞା ଧନରେ ତୋତେ ମୁଁ ପାଉଛି ଭଲ କୋଳରେ ବସେଇ କରିବି ଗଲ ବୁଲାଇବି ତୋତେ ହାଉଡ଼ା ଭଲ ବାହା ହବା ପାଇଁ ମୁକ ଲବଲ ଆରେ ତୋ ବାପା ଡାକିବ ମୋତେଲ ଜ୍ୱାଇଁ ତୋ ଭାଇ ଡାକିବ ଭେଣେଇ ଭାଇ ଆଜ୍ଞା ତୋ ଘରକୁ ଯେବେ ଜିବିଲ ଚଳି ପାଖରେ ଥିବ ମଶାନ ଶାଳୀ ଆଜ୍ଞା ହଉ ପଛେ ସିଏ ନିପଟ କାଳି ତୁ ମଲା ପରେ ତାହାର ପାଳି ଶାଶୁମା କହିବ କ'ଣ କଲ ବଡ଼ ଝିଅଟାକୁ ମାରି ତ ଦେଲ ସାନ ଝିଅଟାକୁ କରୁଛ ଦେଲ ପୁଣି ଖାଇବ ପାଚିଲା ଦେଲ ଆଜ୍ଞା ଏଇ ଗୀତଟି ଆଜ୍ଞା ଏତେ ଓଡ଼ିଶାରେ ଭାଇରାଲ ହେଇଛି ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ ଆଜ୍ଞା ନ କହିବା ଭଲ ଆଜ୍ଞା ମୁଁ ଏଇଠୁ ଜାଣିଗଲି ଆଜ୍ଞା ସ୍ତ୍ରୀକୁ ଲୋକମାନେ ଯେତିକି ଡରୁଛନ୍ତି ଶାଳୀକୁ ଆଜ୍ଞା ସେତିକି ଭଲ ପାଉଛନ୍ତି ଠିକ୍ ନା ଭୁଲ ଆଜ୍ଞା ଗୋଟିଏ ଲାଇନ୍ରେ କଥାଟାକୁ ସାରିବି ସ୍ତ୍ରୀମାନଙ୍କୁ ଆଜ୍ଞା ଆଜିକାଲିକା ଭାଇମାନେ ଆଜ୍ଞା ସମୟ ଦେଇପାରୁନାହାନ୍ତି ସ୍ତ୍ରୀମାନଙ୍କର ମନ କଥା ବୁଝିପାରୁନାହାନ୍ତି ଗୋଟିଏ ଧାଡ଼ିରେ ଆଜ୍ଞା କଥାଟାକୁ ସାରିବି ଛୁଆମାନେ ଡ୍ୟାନ୍ସ କରିବେ ତ ଆଜ୍ଞା ମାସକୁ ଦୁଇଥର ବାପ ଘର ଆନିଭର୍ସରୀ ବାର୍ଥଡେରେ ଅଳଙ୍କାର ଆଜ୍ଞା ମାସକୁ ଦୁଇଥର ବାପ ଘର ଆନିଭର୍ସରୀ ବାର୍ଥଡେରେ ଅଳଙ୍କାର ଆଜ୍ଞା ନିଜ ସ୍ତ୍ରୀକୁ ପ୍ରଶଂସା କର ପର ସ୍ତ୍ରୀକୁ ଛିଛା କର ଦୂରରେ ରହୁଥିବେ ଶାଶୁ ଶ୍ୱଶୁର ଆଉ ସେମାନଙ୍କର ମୋବାଇଲଟା ଧରିବ କେତେବେଳେ